ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଧର୍ମଶାଳା ପ୍ରେସ କ୍ଲବର ବାର୍ଷିକ ଉତ୍ସବ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ମହୋଦୟ। ବିଶେଷ କରି ଧନ୍ୟବାଦ ଦେବି ପ୍ରେସ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତେ ପ୍ରିଣ୍ଟ ମିଡ଼ିଆ ହଉ ଇଲେକ୍ଟ୍ରୋନିକ ମିଡ଼ିଆ ହଉ, ସମସ୍ତେ ମିଳିମିଶି ଆମ ଅଞ୍ଚଳର ବିକାଶ ହଉ, ଅଞ୍ଚଳର ସମସ୍ୟା ହଉ, ସରକାରଙ୍କର ଯୋଜନା ସବୁବେଳେ ପ୍ରୟାସ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଏବଂ ସାମ୍ବାଦିକ ଯେହେତୁ ସାମ୍ବାଦିକରୁ ସାଂସଦ ହେଇଛି ଏବଂ ସାମ୍ବାଦିକଙ୍କ ପ୍ରତିଟି ସମସ୍ୟା ସମ୍ପର୍କରେ ଅବଗତ ଅଛି, ଆଜି ଏଠାରେ ଖୋଲାଖୋଲି ଆଲୋଚନା କରିବାର ଗୋଟେ ସମୟ ମୋତେ ମିଳିଲା। ଆଉ ମୁଁ ଏମିତି କହିଲି ଏବଂ ବହୁତ ଗୁଡ଼ିଏ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାର ଏଗୁଡ଼ିକ ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କ ବହୁତ ଗୁଡ଼ିଏ କଲ୍ୟାଣମୂଳକ କାର୍ଯ୍ୟ କରିଛନ୍ତି ଏବଂ ଆହୁରି ଅନ୍ୟ ବହୁତ ଗୁଡ଼ିଏ କଲ୍ୟାଣମୂଳକ କାର୍ଯ୍ୟ ପାଇଁ କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ଆପଣମାନେ ଦେଖିବେ ଖୁସି।